ଯେ ପ୍ରଥମ କଥା ହେଲା କନେକ୍ଟ, ତ ଯିଏକି ସଂଯୋଗ କରିବା, ତେଣୁ ହକି ଆଉ ସଂଯୋଗ ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ କଥା ଯେ ଆମ ଓଡ଼ିଶା ସହିତ ଆମେ ବି ମଧ୍ୟ ସଂଯୋଗରେ ଅଛନ୍ତି ଆଉ କନେକ୍ଟ ସହିତ ଅଛନ୍ତି। ତ ହକି କଥା ଯଦି କହିବା, ମୁଁ ଏଇ କିଛି ଦିନ ତଳର ଗୋଟେ ଇନଷ୍ଟାରେ ଗୋଟେ ରିଲ୍ସ ପକାଇଥିଲି ଯେ ଦିଲ୍ ମେରା ହକି ହେ, ମୋ ଦିଲ୍ରେ ବି ହକି ଅଛି। କାରଣ ପ୍ରଥମ କଥା କହିବି, କୌଣସି ରାଜନୀତିକି ଯିବାନି, ମୁଁ ଜଣେ ନିର୍ଦ୍ଦେଶକ ହିସାବରେ ଏତିକି କହିବି ଯେ ହକିଟା ଯେହେତୁ ଗୋଟେ ଆନ୍ତର୍ଜାତୀୟ ଖେଳ ଆମର, ତାକୁ ଆମେ ସମସ୍ତେ ଭଲ ପାଇବା ଦରକାର। ତ ଯେଉଁଟା ଏଠି ଏବେ ରାଜନୀତି ବହୁତ କିଛି ପଶୁଛି, ରାଜନୀତିକୁ ଆମେ ଭିତରକୁ ଦେବା ଦରକାର ନାହିଁ। ତ ଆମେ ନିଜେ ନିଜେ ଖେଳକୁ ଭଲ ପାଇବା ଦରକାର। ଯେମିତି ଆମ ଓଡ଼ିଶାର ଯଦି କହିବା, ଏବେ ବି ଯିଏ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ସେ ଓଡ଼ିଶାର ଅଛନ୍ତି, ଯେ ଆମେ ତାକୁ ନେଇକି ଗର୍ବିତ ଅନୁଭବ କରିବା। କାଲି ଯଦି ମୁଁ ସେଇ ଜାଗାରେ ଥାନ୍ତି, କାଲି ଯଦି ଆଉ କିଏ ଜଣେ ସେଇ ଜାଗାରେ ଥାଆନ୍ତା, ତ ନିଶ୍ଚିତ ଆମେ ଗର୍ବିତ ଅନୁଭବ କରିଥାନ୍ତା। ଏଠି ମଧ୍ୟ ଆମେ ନିଜେ ଗର୍ବିତ ଅନୁଭବ କରିବା। ହକି ଦିଲ୍ ମେ ସମସ୍ତଙ୍କର ଦିଲ୍କୁ ବର୍ତ୍ତମାନ ପାଇଁ ହକି ଛୁଇଁଛି ଆଉ ସାରା ପୁରା ଭୁବନେଶ୍ୱର ବର୍ତ୍ତମାନ ପାଇଁ ଆଲୋକମୟ, ବହୁତ ଖୁସି ସମସ୍ତେ ଅଛନ୍ତି। ତେଣୁ କରିକି ଗୋଟିଏ କଥା କହିବି ଆଉ କନେକ୍ଟିଭ୍ କଥା କହିବି, ବହୁତ ସମୟରେ ମୁଁ ଆସେ, ବହୁତ ଭଲ ଲାଗେ ଏମାନଙ୍କର ବ୍ୟବହାର, ଏସବୁ ଜିନିଷ। ଆଉ ଇଏ ଯେଉଁ ହକିକୁ ନେଇକି ମଧ୍ୟ ଗୋଟେ ଭିନ୍ନତା ଗୋଟେ ସୃଷ୍ଟି କରୁଛନ୍ତି, ତ ଆହୁରି ଭଲ ଲାଗୁଛି। ତେଣୁ ସମସ୍ତଙ୍କୁ କହିବି ହକିକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଭଲ ପାଆନ୍ତୁ। Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387-82020.